नमस्कार जय जगन्नाथ मु सस्मिता सस्मिता किचन लाइफ स्टाइल आपको बहुत बहुत स्वागत केमती अच्छा आपने तो बहुत भल अच्छे निश्चित कह आपति अच्छा आशा कर भल थे आहुत दिन है भिडियो आपण सहित सेयार कर नी कारण या भितर दस बार दिन हम आम जीवन व्यस्त बहुता जीवन हो जाएगी भद्रक रु भुवनेश्वर भुवनेश्वर बालेश्वर बालेश्वर पुणी भद्रक पुणी भद्रक रु पुणी भुवनेश्वर एमती ही होती कारण बहुत या भितर किसी सब जहाँकि आमको एपट सेपट हाँ पड़ू कि चेस्टा करी या भितर आप सहित सबकि सेयार करने कारण भिडियो तो बनई कि सेयार कर पारे भिडियो बनई अच्छे कि आप सहित सेयार कर पारे कारण आप जानते हैं एडिटिंग बहुत टाइम लगे तो जहाँकि मो द्वारा हो पारे एवं कारण एत मानते व्यस्त भितर तो यहाँ भिडियोटा हूँ 11 तारीख दिन जहाँकि एनिवर्सरी थी तो से दिन आम मंदिर भी जापार ना एमती मैंने बिजी थी जो मंदिर भी जापारे कारण अफिस्र काम बहुत सहित मोर पाकर क्लास भी थिला तो जहाँकि मानने एग्जाम चलती जान पार्थ मैंने तो से जाए भी है बास प्रसाद मगे प्रसाद मुझे कौन कौन मगे आपत सेयार कर तो मंदिर तो जापारे भाविली आपत सेयार कर दिए प्रसाद कौन मगे आम लंच भी बनई न बास देखी पार्थे अन्न आउ डाली सहित ये गोटे शाग गोटे मिक्स गोटे सब्जी थी जहाँकि बहुत टेस्टी होता से सहित मटर पनीर थी खटा भी थी कहा कहा को पसंद निश्चित मत कहे मैंने मंदिर प्रसाद मत बहुत पसंद आम आ सब वर्ष कि एनिवर्सरी दिन आम मंदिर निश्चित जाबर्ष एमतीका जे आम जा पारे तो यहाँ हूँ खटा था आंबूल खटा आप जानते हैं से बहुत टेस्ट भी है तो आपको पसंद ना निश्चित मतलब कमेंट कर प्रसाद पसंद कि नुहे दिल्ली थी बेले आम सब वर्ष जगन्नाथ मंदिर जाऊ कारण जो हाउस कास्ट अच्छी जगन्नाथ मंदिर से खाइबा बहुत टेस्ट होता है जब आपके दिल्ली में रोते हैं ना मतलब निश्चित कमेंट कर खाई कि ना आपर हूँ खीरी खीरी तो निश्चित मिलता है आ सब जिनस खाई सारा ना टे मीठा है बहुत मजा आसी जाए आ मोर खीरी रेसीपी ना मुझे घरे बनाए यहाँ तो मंदिर आस घरे बनाए आम नर्माली खीरी ओडिया खीरी तो मो चैनल अच्छी जब आप देखा चाहते तो तार लिंक मुझे डिस्क्रिप्शन बॉक्स में देदेवी तो आपठ देखने तेरे चलो आम ए लंच कर नौ पुणी आप सहित पर कथ हे ଛାଡ଼ୁନି ଉଠିଲୁ ଆମେ ଭାବି ନଥିଲେ କି ଆମେ ମାନେ କିଛି ପାର୍ଟି କରିବା ପାର୍ଟି ମତଲବ ଛୋଟ ମୋଟ ପାର୍ଟିରେ କରୁଛୁ ଆମେ ସବୁ ବର୍ଷ କେକ୍ କଟିଂ କରୁ କିନ୍ତୁ ଏ ବର୍ଷ କାହାକୁ ବି ଡାକି ନଥିଲେ ବାସ୍ ଜଣେ ଗୋଟେ ସାଙ୍ଗ ଭାଇ ବାଜୁଥିଲେ ଆଉ କେହି ବି ନଥିଲେ କାରଣ କିଛି ପ୍ଲାନିଂ ନଥିଲା ଆପଣଙ୍କୁ କହିଲି ଏବେ ମାନେ ଏମିତି ପ୍ରୋବ୍ଲେମ୍ ଚାଲିଛି କିଛି ପ୍ଲାନିଂ ବି କରିହେଉନି ଆମେ ସଡନ୍ଲି ପ୍ଲାନ୍ କରିଥିଲେ କହିଲେ ଘରେ ଆଣି କାଟିଦେବା ମୁଁ କହିଲେ ଘରେ କ'ଣ କାଟିବା ଚାଲ ସେ ଯେଉଁ ଗୋଟେ ଅଛି ଭଦ୍ରକରେ ପ୍ୟାରିସ୍ ବେକରୀ ତ ସେଠିକି ଯାଇକି ଆମେ କେକ୍ କଟିଂ କରିଥିଲେ ତ ସେଠି ତ ଅଲରେଡ଼ି ଏମିତି ସଜା ହେଇକି ଥାଏ ଆମ ଦ୍ୱାରା କିଛି ବି ସଜାସଜି ହେଇନଥିଲା ସେଠି ସେମିତି ଥାଏ କାରଣ ସେଠି ଆନିଭର୍ସରି ବି ମନାନ୍ତି ଆଉ ବର୍ଥଡ଼େ ବି ସେଲିବ୍ରେଟ୍ କରାଯାଏ ସେଠି ତ ଅଲରେଡ଼ି ସେମିତି ଲାଗିକି ଥାଏ ସେଠି ତୁମେ କହିଲେ ଚାଲନ୍ତୁ ଏଇଠି କେକ୍ କଟିଂ କରିନେବା ଯାହା ବି ସେଠି ମିଳୁଥିବ ବର୍ଗର ପିଜା ଯାହା ବି ମିଳୁଥିବ ତ ସେଠି ଆମେ ଖାଇନେବା କିନ୍ତୁ ସେଦିନ ଏମିତି ବି ଖରାପ ଭାଗ୍ୟ ଆମର ତ ସେଠି କିଚେନ୍ ସେଦିନ ତାଙ୍କର ବନ୍ଦ ଥିଲା କାରଣ ତାଙ୍କର ଯେଉଁ ସେଫ୍ ସିଏ ଛୁଟିରେ ଥିଲେ ତ ତାଙ୍କ କିଚେନ୍ ବନ୍ଦ ଥିଲା ବାସ୍ ଆମେ ସେଠି ଖାଲି କେକ୍ କଟିଂ କରିବା ପାଇଁ ପହଞ୍ଚିଲେ ତା'ପରେ ଦେଖିଲାକୁ ଏମିତି ସବୁ ଅଛି ତ ଭାବିଲେ ଚାଲନ୍ତୁ ଖାଲି କେକ୍ କଟିଂ କରି ପଳାଇ ଆସିବା ବାହାରେ କେଉଁଠି କିଛି ଖାଇନେବା ତ ଆମେ କେକ୍ ସିଲେକ୍ଟ କରୁଥିଲେ ତ ଦେଖିପାରୁଥିବେ ପ୍ରଥମେ ତ ଦେଖିଲେ କେକ୍ କ'ଣ କ'ଣ ଥିଲା ତା ଭିତରେ ମୁଁ ହ୍ୱାଇଟ୍ ଫରେଷ୍ଟ କେକ୍ଟା ସିଲେକ୍ଟ କଲି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହ୍ୱାଇଟ୍ ଫରେଷ୍ଟ କେକ୍ ମୁଁ ଖାଇବି ଆଉ ବାକି ତାଙ୍କ କଥା ଜାଣିନି କାରଣ ମୁଁ ସବୁବେଳେ ବ୍ଲାକ୍ ଫରେଷ୍ଟ ଖାଇଛି ବାକି ତାଙ୍କ ଫ୍ଲେଭର ଖାଇଛି କିନ୍ତୁ ହ୍ୱାଇଟ୍ ଫରେଷ୍ଟ କେକ୍ ମୁଁ କେବେ ଖାଇନଥିଲି ତ ମୁଁ ଭାବିଲି ହ୍ୱାଇଟ୍ ଫରେଷ୍ଟ କେକ୍ ବି ଟିକେ ଟେଷ୍ଟ କରିନେବା
ତ ଦେଖିଲେ ତ ବହୁତ ବଢ଼ିଆ ଲାଗୁଥିଲା। ସେମିତି କିଛି ବି ସଜାବଟ ନଥିଲା, ଯାହା ଥିଲା ସେଇଠି ଯେମିତି ବାସ ଗୋଟେ କେକ୍ ଆଣିକି ରଖିଦେଇଥିଲେ, ମାନେ ଏମିତିକି ଆମେ କ'ଣ କହିବି ଆପଣଙ୍କୁ ଛାଡ଼। ତ ସେମିତି ହିଁ ଚାଲିଥିଲା, ନର୍ମାଲି ଗୋଟେ ଛୋଟ ମୋଟ ପାର୍ଟିଟେ କରିଥିଲେ। ତ ହଜବେଣ୍ଡ ଦେଖନ୍ତୁ ଫଟୋ ଉଠାଉଛନ୍ତି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ବି ଭିଡ଼ିଓଟିକୁ ଦେଖୁଥିବେ ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମୋର ଏଇଭଳି ଭିଡ଼ିଓ ନୂଆ ନୂଆ ପାଇବା ପାଇଁ। ଆଉ ଯଦି ଥିବେ ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଆମକୁ ବହୁତ ଗୁଡ଼ାକ ୱିଶେସ୍ ଦେବେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଯାହାକି ଆମର ଏମିତି ଲାଇଫ୍ ଟାଇମ୍ ସବୁବେଳେ ଭଲରେ ହିଁ ଥାଉ। ତ ମୁଁ ତ ଏମିତି ହିଁ ପ୍ରାର୍ଥନା କରେ କି ଆମର ସାରା ଜୀବନ ଯେତେ ପର୍ଯ୍ୟନ୍ତ ସାଙ୍ଗରେ ଅଛୁ, ମାନେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆମର ଏମିତି ହିଁ ଚାଲୁଥାଉ, ଖୁସିରେ ଛୋଟ ପରିବାରଟା ଯେଉଁ ଖୁସିରେ ଚାଲୁଛି ଚାଲୁଥାଉ, ଯେମିତି ଭଗବାନଙ୍କ କୃପାରୁ ଠିକ୍ଠାକ୍ ଚାଲୁଛି ବି। ତ ଚାଲନ୍ତୁ ଏବେ ଆମେ କେକ୍ କଟିଂ କରିବା, ଆଉ ଆପଣମାନେ ନିଶ୍ଚିତ ଭାବେ ଏନ୍ଜୟ କରିବେ ଭାବୁଛି। ତ ଆଉ ବହୁତ ବହୁତ ସାରା ଭଲ ପାଇ ଦେବେ ଆଉ ଆଶୀର୍ବାଦ ବି ଦେବେ। ତେବେ ଚାଲନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଆପଣଙ୍କ ସହିତ ପୁଣି ପରେ କଥା ହେବି। କେକ୍ କଟିଂ ଆମର ଅଲରେଡ଼ି ସରିଯାଇଛି, ତ ଏବେ ଟିକେ ଫଟୋ ସୁଟ୍ ଚାଲିଥିଲା। ତ ତାପରେ ସବୁକିଛି ଫଟୋ ଫଟୋ ସରିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଭାଇ ଭାଉଛ ସବୁ ମୋବାଇଲ୍ ଧରିକି ଛିଡ଼ା ହେଇଛନ୍ତି, ବଡ଼ ବଡ଼ କ୍ୟାମେରାମ୍ୟାନ୍। ତ ସେମାନେ ଫଟୋ ଉଠାଉଥିଲେ, ତା ସହିତ ମୋ ସାଙ୍ଗ ପୁରା ଭିଡ଼ିଓ ବନେଇଛି, ତ ତାକୁ ସମସ୍ତେ ଥ୍ୟାଙ୍କ ୟୁ କହିବେ, କାରଣ ସେ ପୁରା ଭିଡ଼ିଓଟା ସେ ହିଁ ବନେଇଥିଲା ମୋର। ମୁଁ ବିଲକୁଲ ବନେଇନଥିଲି କି ସେ ବନେଇନଥିଲେ, ସବୁ ଭିଡ଼ିଓ ତାକୁ ମୋ ସାଙ୍ଗ ହିଁ ବନେଇଥିଲା। ତ ମୋ ତରଫରୁ ବି ଥ୍ୟାଙ୍କ ୟୁ ପ୍ରିୟଙ୍କା, ଆଉ ତା ତା ନା ପ୍ରିୟଙ୍କା ଆପଣମାନେ ଦେଖିଥିବେ ପ୍ରାୟ ସମୟରେ ସେ ମୋ ସହିତ ଦେଖିବାକୁ ମିଳେ ଆପଣମାନଙ୍କୁ। ତ ଚାଲନ୍ତୁ, ତ ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।